ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପିଏସ୍ସି ଷ୍ଟଡି ସେଣ୍ଟରକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ସହିତ ସମ୍ପର୍କିତ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପ୍ 10 ଜିକେ ଜାଣିବା। ଯଦି ଆପଣ ସେ ବିଷୟରେ ଜାଣିବା ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି YouTube channel PSC study centre ନୂତନରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପିଏସ୍ସି ଷ୍ଟଡି ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ତେବେ ଏହା 1919 ମସିହା ଏପ୍ରିଲ 13 ତାରିଖରେ ହୋଇଥିଲା। କେବେ ହୋଇଥିଲା? 1919 ମସିହା ଏପ୍ରିଲ 13 ତାରିଖରେ ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ତେବେ ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ଅମୃତସରର ଜାଲିୱାନାୱାଲାବାଗଠାରେ ହୋଇଥିଲା। କେଉଁଠାରେ ହୋଇଥିଲା? ଅମୃତସରର ଜାଲିୱାନାୱାଲାବାଗଠାରେ ହୋଇଥିଲା, ଯାହାକି ପଞ୍ଜାବରେ ଅବସ୍ଥିତ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ଇଂରେଜ ଅଧିକାରୀଙ୍କ ଦ୍ୱାରା ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା? ତେବେ ସେ ଇଂରେଜ ଅଧିକାରୀ ଜଣକ ହେଉଛନ୍ତି ଜେନେରାଲ ଡାୟର। ତାଙ୍କ ଦ୍ୱାରା ଏ ଯେଉଁ ଥିଲା ଜାଲିୱାନାୱାଲାବାଗ ହତ୍ୟାକାଣ୍ଡଟି ସଂଗଠିତ ହୋଇଥିଲା, ଯାହାଙ୍କ ପୁରା ନାମ ଥିଲା ରେଜିନାଲ୍ଡ ଏଡୱାର୍ଡ ହେରି ଡାୟର, ଯିଏକି ସେ ସମୟରେ ଅମୃତସରର ସାମରିକ ମୁଖ୍ୟ ଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଜାଲିୱାନାୱାଲାବାଗ ହତ୍ୟାକାଣ୍ଡର ଅନୁସନ୍ଧାନ ପାଇଁ କେଉଁ କମିଟିର ଗଠନ କରାଯାଇଥିଲା? ତେବେ ହଣ୍ଟର କମିଟି। କେଉଁ କମିଟି? ହଣ୍ଟର କମିଟିର ମାନେ ଗଠନ କରାଯାଇଥିଲା। କେଉଁଥିପାଇଁ? ଜାଲିୱାନାୱାଲାବାଗ ହତ୍ୟାକାଣ୍ଡର ଅନୁସନ୍ଧାନ ପାଇଁ ହଣ୍ଟର କମିଟିର ଗଠନ କରାଯାଇଥିଲା। କେତେ ମସିହାରେ? 1919 ମସିହାରେ। ଅନ୍ୟ ପ୍ରଶ୍ନ ହେଉଛି, ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ସମୟରେ ପଞ୍ଜାବର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କେଉଁ ମାନେ କେଉଁଠାକାର? ପଞ୍ଜାବର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତେବେ ସାର୍ ମାଇକେଲ ଫ୍ରାନ୍ସିସ୍ ଓ ଡାୟର। କିଏ? ସାର୍ ମାଇକେଲ ଫ୍ରାନ୍ସିସ୍ ଓ ଡାୟର। ମାନେ ଯେଉଁ ସମୟରେ ମାନେ ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା, ସେ ସମୟରେ ସେ ପଞ୍ଜାବର ଗଭର୍ଣ୍ଣର ଜେନେରାଲ ଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ମାଇକେଲ ଓ ଡାୟରର ହତ୍ୟା କିଏ କରିଥିଲେ? ତେବେ ଉଦ୍ଧମ ସିଂ। ଉଦ୍ଧମ ସିଂ ଯେଉଁ ଥିଲେ, ସେ ମାଇକେଲ ଫ୍ରାନ୍ସିସ୍ ଓ ଡାୟର ବା ମାଇକେଲ ଓ ଡାୟରର ହତ୍ୟା କରିছে। କେଉଁଠାରେ? ଲଣ୍ଡନରେ। 1940 ମସିହାରେ ଲଣ୍ଡନରେ ତାଙ୍କୁ ଗୁଳି କରି ସେ ହତ୍ୟା କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ଯୋଗୁଁ କିଏ ନିଜର ନାଇଟହୁଡ୍ ଉପାଧି ତ୍ୟାଗ କରିଥିଲେ? ତେବେ ଏହି ନାଇଟହୁଡ୍ ଉପାଧିଟିକୁ ମାନେ ଇଂରେଜ ସରକାର ରବୀନ୍ଦ୍ରନାଥ ଟାଗୋରକୁ ପ୍ରଦାନ କରିଥିଲେ। କିନ୍ତୁ ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ଯୋଗୁଁ ସେ ନିଜର ଏହି ନାଇଟହୁଡ୍ ଉପାଧିକୁ ତ୍ୟାଗ କରିଥିଲେ। କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ଅନ୍ୟ ପ୍ରଶ୍ନ ହେଉଛି, ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ଯୋଗୁଁ କିଏ ନିଜର କାଇଜର ଇ ହିନ୍ଦ ଉପାଧିର ତ୍ୟାଗ କରିଥିଲେ? ତେବେ ଗାନ୍ଧିଜୀ। ଗାନ୍ଧିଜୀ ଯେଉଁ ଥିଲେ, ସେ କାଇଜର ଇ ହିନ୍ଦ ଉପାଧିର ତ୍ୟାଗ କରିଥିଲେ, ଯାହାକୁ କି ମାନେ ଇଂରେଜ ସରକାର ତାଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ଯୋଗୁଁ ସେ ଏହି ଉପାଧିଟିକୁ ତ୍ୟାଗ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଜାଲିୱାନାୱାଲାବାଗ ପାଖରେ କେଉଁ ମନ୍ଦିର ଅବସ୍ଥିତ? ତେବେ ଜାଲିୱାନାୱାଲାବାଗ ପାଖରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। କେଉଁ ମନ୍ଦିର ଅବସ୍ଥିତ? ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ସମୟରେ ଭାରତର କେଉଁଠାର ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତେବେ ସେ ସମୟରେ ଲର୍ଡ଼ ଚେମ୍ସଫୋର୍ଡ। ଲର୍ଡ଼ ଚେମ୍ସଫୋର୍ଡ ଥିଲେ ଭାରତର ଗଭର୍ଣ୍ଣର ଜେନେରାଲ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଏହି ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ଉପରେ ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ଏବଂ ଉପରେ I ବଟନ୍ରେ ସେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ସେଠାରେ ଯାଇ ଦେଖିପାରିବେ, ଯାହାଫଳରେ ଆପଣ ଏହି ଜାଲିୱାନାୱାଲାବାଗ ହତ୍ୟାକାଣ୍ଡ ସମୟରେ ମାନେ ବିଷୟରେ ଆହୁରି ଭଲ ଭାବରେ ବୁଝିପାରିବେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ମଧ୍ୟ ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।